ଆମେ ମଣ୍ଟୁ ସାର୍ ଆଉ ମୁଁ ସହରର ଜାକଜମି ଛାଡ଼ି ଆମେ ଆଜି ଚାଲିଲୁ ଗାଁ ବୁଲିକି। ଆଉ ହାଇ ଗାଏସ୍, ଆଉ ଏବେ ଆମେ ଯାଉଛୁ ଗାଁ ଗୋଟେ ବୁଲିକି। ଦେଖନ୍ତୁ ଆମେ ବାହାରି ଗଲୁ ଏବେ ଗାଁ ବୁଲିବାକୁ। ମୁଁ ମଣ୍ଟୁ ସାର୍ଙ୍କୁ ସେଠୁ ତାଙ୍କ ଘରୁ ଉଠେଇକି ଆମେ ଯିବୁ ଏବେ ଆମ ଗାଁ ବୁଲିବାକୁ। ଆମ ଗାଁ ନୁହେଁ, ଏଇଟା ଗୋଟେ କଟକ ସହରରୁ ଯାଜପୁର ସହର, ଯେଉଁଟାକି ଆମଠୁ 80 କିଲୋମିଟର ଦୂରରୁ ଅବସ୍ଥିତ ଗୋଟେ ଗାଁଟିକୁ ଆମେ ଯିବା। ସେଇ ଗାଁର ଦେଖିବା ଜାକଜମ୍ୟ, ଗାଁର ପରିସ୍ଥିତି କେମିତି, ଗାଁ କେମିତି ଯାଉଛି। ଆମେ ସିନା ଜାକଜମ୍ୟ ସହରରେ ଖାଲି ବାଇକ୍ ଗାଡ଼ି ମୋଟା, ସେଠି ଲୋକମାନେ କେମିତି ଚଳୁଛନ୍ତି, ଆଉ ସେଠି ରାସ୍ତା ଅବସ୍ଥା କେମିତି, ଆଉ ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିବା। ଚାଲନ୍ତୁ ଆମେ ଯାଉଛୁ। ଏବେ ଆମେ ଯାଉ ଆମେ କଟକ ସହରରେ ପହଞ୍ଚି ଗଲୁଣୁ। ଆଉ ଏଇଟା ହେଲା କାଠଯୋଡ଼ି ବ୍ରିଜ୍। ଆମେ ଯାଉଛୁ ଏବେ କାଠଯୋଡ଼ି ବ୍ରିଜ୍ରୁ। ଆଉ ଏବେ ଆମେ ଗାଡ଼ି ଷ୍ଟାର୍ଟ କରି ଚାଲିଲୁଣୁ ଏବେ କଟକରୁ କ୍ରସ୍ କରିକି। ଆଉ ଏଠି ଦେଖନ୍ତୁ 60 କିଲୋମିଟର ଲେଖା ହେଇଛି, ମାନେ ଗାଡ଼ି 60 କିଲୋମିଟର ବେଗରେ ଯିବ। କିନ୍ତୁ ଗାଡ଼ି 60 କିଲୋମିଟର ଅଧିକ ଗଲେ ଆମକୁ ଫାଇନ୍ ପଡ଼ିଯିବ। କିନ୍ତୁ ଆମେ ସେଇ 60 କିଲୋମିଟର ଭିତରେ ଯାଉଛୁ ଗାଡ଼ି। ଆଉ ଗାଡ଼ି ଦ୍ରୁତ ଗତି ମହାବିପତ୍ତି। ଆଉ ଏବେ ଚାଲିଲୁ ଆମେ ଗାଁ ବୁଲି। ଏଇଟା ଆମେ ପହଞ୍ଚି ଗଲୁ ଯେଉଁଟାକି ଡ୍ରିମ୍ସ କଲେଜ। ସେଠି ଗୋଟେ କାକରା ମିଳେ। ଆପଣମାନେ ଯଦି ଯାଉଥିବେ ଗୋଟେ କାକରା ଖାଇବେ, ତେଲ ଅଧିକ କିନ୍ତୁ କାକରା ଭଳିଆ ଫେମସ୍ କାକରା। ଏବେ ଆମେ ବର୍ଷା ହେଇଗଲା, ଏବେ ମଣ୍ଟୁ ସାର୍ଙ୍କର ମୋର ଠିଆ ହେଇଛୁ ଟିକେ କଥାବାର୍ତ୍ତା ହେବା। ମୋ କଥାର ମାନେ ହେଲା, ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ନାଚ ହେଉଛି। ଏବେ ଆମେ ଚାଲିବା। ଆଉ ଗୋଟେ ମନ୍ଦିରଟେ ତିଆରି ହେଉଛି, ଆମେ ସେ ମନ୍ଦିର ନାଁ ଜାଣିନୁ। ଏବେ ଦେଖନ୍ତୁ ସାଙ୍ଗମାନେ ଅଟୋରେ କେମିତି ବିପଦପୂର୍ଣ୍ଣ ଭଳିଆ ଲୋକମାନେ ଯାଉଛନ୍ତି। ଆଉ କିଛିଟା ପଇସା ପାଇଁ ଅଟୋ ଚାଳକ ମଧ୍ୟ ପଛରେ ନେଇଯାଉଛନ୍ତି। ଏବେ ଆମେ ପହଞ୍ଚିଗଲୁ ଚଣ୍ଡିଖୋଲରେ। ଚଣ୍ଡିଖୋଲ ଫେମସ୍ ହେଉଛି ପେଡ଼ା। ଆଉ ଏଠିକାର 20 ଟଙ୍କାରେ 3ଟା ପେଡ଼ା ଖାଆନ୍ତୁ, ଥରେ ଦେଖିବେ। ଚଣ୍ଡିଖୋଲରେ ଆମର ବହୁତ ଭଲ ପେଡ଼ାଟେ ମିଳେ, ଯେଉଁଟାକି 20 ଟଙ୍କାରେ 3ଟା। ଆଉ ଥରେ ଖାଇକି ଦେଖନ୍ତୁ। ଏଇଟା ଆମର ବ୍ରାହ୍ମଣୀ ନଦୀ। ଏବେ ଆମେ ଯାଉଛୁ, ଦେଖନ୍ତୁ ସାଙ୍ଗମାନେ। ଆମେ ବାହାରିଲୁ ଗୋଟେ ଗାଁଟେ ଭିତରେ ପଶିଲୁ, ଯେଉଁ ଗାଁକୁ ଆମେ ଏତେ ସମୟ ହେଲାଣି ଅପେକ୍ଷା କରିଥିଲୁ ପଶିବା ପାଇଁ। ଆଉ ଦେଖ ଗାଁ ରାସ୍ତା କେମିତି। ଆମର କଟକର ଯେଉଁଟା ଆମର ହିଡ଼, ଏଇଟା ଗୋଟେ ହିଡ଼ କୁହାଯାଏ, ଯେଉଁଟାକି ନଈ ବନ୍ଧ କୁହାଯାଏ। ଏଇଟା ହେଲା ଆମର ନଡ଼ିଆ ଗଛକୁ କାଟିକି, ଯେଉଁଟାକି ଆମର ଚାଳରେ ଲାଗିଥାଏ। ଆମର ଛୋଟ ଗାଁ ମାନଙ୍କରେ ଚାଳ ଘରେ ଲାଗିଥାଏ। ଆଉ ଦେଖନ୍ତୁ ଆମର ବାଉଁଶ ବୁଦା, ଯେଉଁଠିକି ପିଲାମାନେ ଆମେ ଗୋଟେ ଖଟି ଜାଗା, ଗାଁର ଖଟି ଜାଗା, ନଈ ବନ୍ଧ, ବାଉଁଶ ବୁଦା। ଆପଣମାନଙ୍କୁ ଏଇଟା ଡର ଲାଗିଥାଏ। ଆଉ ଏଇଟା ହେଲା ଆମର ଚାଷୀ ଭାଇମାନଙ୍କର ଯେଉଁ ଚାଷ। ଆଉ ଏଇଟା ଆମର ରାସ୍ତା, ଦେଖନ୍ତୁ ଚାଷୀ ରାସ୍ତା। ଆପଣ ଦେଖିନଥିବେ କେବେ। ଆମର ହିଡ଼ ବନ୍ଧେ ଏମିତି ଯାଇକି ଚାଷୀ। ଆଉ ଏଇଟା କ'ଣ ସାଙ୍ଗମାନେ, ମେଣ୍ଢା, ଗାଈମାନଙ୍କ ଭିତରେ ମେଣ୍ଢା ଆସୁଛନ୍ତି। ଆଉ ଦେଖନ୍ତୁ ଆମର ଗାଁ ରାସ୍ତାରେ କେମିତି ଭଲ ରାସ୍ତା। ଆଉ ଏଇଟା ଆଉ ଦେଖନ୍ତୁ, ଆଉ ଶିଖନ୍ତୁ ଗାଁର ମଜା, ଗାଁର ପାଣି ପବନ, ଗାଁ ଭିତରେ ମନ୍ଦିର, ଗାଁ ଭିତରେ ଯେଉଁ ଆମର ଏଇଟା ହେଲା ଆମ ବିଲ କୁହାଯାଏ। ଗାଁ ମାନଙ୍କ ଭିତରେ ବିଲ, ଯେଉଁଟାକି ଆମର ପୈତୃକ ସମ୍ପତ୍ତି କୁହାଯାଏ, ଯେଉଁଟାକି ପୂର୍ବପୁରୁଷମାନେ ଚାଷ ବ୍ରିଜଟା 16 ଉପରେ ଏଇଟା ଅଛି ହେଲା। ତାହେଲେ ତମ ଇଚ୍ଛା। ଆଉ ସେମାନେ ଦେଖ, ସବୁଠୁ ଖୁସି ଜିନିଷଟା ଏମିତିଆ ନଈ ଜାଗାରେ ଗାଁ ପବନ ଛାଡ଼, ଖେଳ ଯେଉଁ ଏଇଟା ହଉଥିବ କେମିତି ଲାଗୁଥିବ କହିଲ। ଝାଳଟା ସାଙ୍ଗେ ସାଙ୍ଗେ ସରିଯାଉଥିବ। ଏଇଟା ଆମର ଗାଁ ବନ୍ଧ ରାସ୍ତା। ଆଉ ଏଇଟା ବନ୍ଧ ରାସ୍ତା ଅଧା ମାଟି, ଅଧା କଂକ୍ରିଟ୍, ଆଉ ଅଧା ପିଚୁ, ଏମିତି ଗୋଳି ବି ଅଧା ଅଛି। ଆଉ ଆମର ବନ୍ଧ କ'ଣ ପାଇଁ ଦିଆ ହେଇଥାଏ କି, ଆମର ଯେତେବେଳେ ବାତ୍ୟା ଆସୁଛି, ବନ୍ୟା, ସେତେବେଳେ ଆମ ଗାଁକୁ ପାଣି ନ ଆସିବା ପାଇଁ ଆମେ ବନ୍ଧ ଦେଇଛୁ ଗାଁ ଲୋକମାନେ। ଆଉ ଏଇଟା ଆମର ଦେଖନ୍ତୁ ଗାଁର ଆମର ପାଣି ପୋଖରୀ। ଆଉ ଏଇଟା ହେଲା ଆମର ଛେଲି, ଦିସ୍ ଇଜ୍ ଗାଁର ଛେଳି। ଆଉ ଏଇଟା ତାଳ ଗଛ, ଯେଉଁଟାକି ଲୋକମାନେ ଚଢ଼ିକି ତାଠୁ ତାଳ ତୋଳିକି ଆମକୁ ଆଣି ବିକିଥାନ୍ତି ଅଧିକ ରେଟ୍ ନାହିଁ, ସେମାନେ ଚଢ଼ୁଛନ୍ତି, ତାଙ୍କ ଦର ସେମାନେ ନେଉଛନ୍ତି। ଆଉ ଆମେ ଦେଖନ୍ତୁ ଥରେ ଆସିକି ଗାଁର ଏ ତାଳ ଗଛରେ ତାଳ ତୋଳିକି ଥରେ ଖାଇଲେ ତା ମଜାଟା ଅଲଗା ବୋଲି ଆପଣ ଜାଣିପାରିବେ।
ଆଉ ଏଇଟା ଆମର ସବୁ ଗଛ, ଏଇଟା ସବୁ ଆମର ଇଏ ଆଉ ଏତିକି ରହିଲା ଆଉ।